ପ୍ରଥମେ କହିବି ଜୟ ଜଗନ୍ନାଥ ନୂଆବର୍ଷ ଆସୁଛି ନୂଆବର୍ଷକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ମାମା ୱେଡ୍ସ ପାପା ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ତ ନିହାତି ଭାବରେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ହେଇଛି ଗୋଟେ ଛୁଆ ନିହାତି ଭାବରେ ମାମା ୱେଡ୍ସ ପାପା ମାନେ ଗୋଟେ ବାପା ମାଆର ବାହାଘର ନିହାତି ଭାବରେ ହେଉଥିବ ତ ଏଠି ମୋର କ'ଣ କାମ ଅଛି ବାସ୍ ମୁଁ ଏତିକି କହିବି ବିକଜ୍ ଇଟ୍ସ ଏ ସିକ୍ରେଟ୍ ଆମେ ଏଇଟା ରିଭିଲ୍ କରିପାରିବୁନି ବାସ୍ ଏତିକି କହିବି କି ଯେମିତି ତରକାରୀ ହେଲେ ଛୁଙ୍କଟା ନିହାତି ଦରକାର ହୁଏ ସେମିତି ଏ ଫିଲ୍ମରେ ଛୁଙ୍କଟା ମୁଁ ଦେଇଛି ବଟ୍ କେମିତି ଦେଇଛି ସେଇଟା ଆପଣଙ୍କୁ ଫିଲ୍ମ ଦେଖିଲେ ଜଣାପଡ଼ିବ ଆଉ ଏତିକି କହିବି କି ବହୁତ ବଢ଼ିଆ ହେଇଛି ନିଚୁକ ଓଡ଼ିଆ କାହାଣୀ ସୋ ମୁଁ ଆପଣମାନଙ୍କୁ କହିବି କି ଓଡ଼ିଆ ଫିଲ୍ମ ଆସୁଛି ଓଡ଼ିଆ ଫିଲ୍ମକୁ ଲୋକ ଭଲ ପାଉଛନ୍ତି ସେ ଟ୍ରେଣ୍ଡ ଚାଲିଛି ତ ଆପଣମାନଙ୍କ ଦ୍ୱାରା ମାନେ ମିଡ଼ିଆଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନଙ୍କ ଦ୍ୱାରା ହିଁ ଲୋକଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚିପାରିବ ଯେମିତି ଏଇ ଜିନିଷ ଭୁଲି ଯାଇଥିଲେ ଲୋକ କି ଓଡ଼ିଆଠୁ ବିଶ୍ୱାସ ହଟିଯାଇଥିଲା ତ ନିହାତି ଭାବରେ ଆପଣମାନେ ସେତିକି ପ୍ରମୋଟ୍ କରନ୍ତୁ ଆଉ ଲୋକମାନେ ନିହାତି ଦେଖିବାକୁ ଆସନ୍ତୁ ଓଡ଼ିଆ ମୁଭି ଆସିଲେ ହିଁ ଜାଣିପାରିବେ ନା ନାହିଁ ଯେ ଏବେ ଓଡ଼ିଆ ମୁଭି ଚେଞ୍ଜ ହେଉଛି ଲୋକମାନେ ପ୍ରଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ ମାମା ୱେଡ୍ସ ପାପା ଦେଖନ୍ତୁ ସମସ୍ତେ ଯେତେବେଳେ ଯେକୌଣସି ବି ସିନେମା କରନ୍ତି ସିନେମା ପ୍ରତି ବହୁତ ଅଧିକା ହୋଇଥାଏ ତ ଏଇ ସିନେମାରେ ବହୁତ ଅଧିକା ପରିଶ୍ରମ ହେଇଛି ବହୁତ ଦିନ ସୁଟିଂ ରହିଛି ଆଣ୍ଡ କାଫି ଟାଇମ୍ ହେଇଗଲା ଆମେ ସିନେମାରେ ମାନେ ସୁଟିଂ କରିଥିଲୁ ସେଟା ସିନେମାର ନିଡ଼ ଥିଲା ଆକ୍ଚୁଆଲି ଆଣ୍ଡ ଫାଇନାଲି ସିନେମାଟା ଜାନୁଆରୀ ରିଲିଜ୍ ହେବ ସୋ ଲୁକିଂ ଫର୍ୱାର୍ଡ ଟୁ ଦିସ୍ ସବୁ ସିନେମାର ଗୋଟେ ଭାଗ୍ୟ ଥାଏ ଏଇ ସିନେମାଟା ହିଟ୍ ହେବ ଫ୍ଲପ୍ ହେବ ଆଭରେଜ୍ ହେବ ସେଇଟା ତ ମୁଁ ଜାଣିନି ବଟ୍ ଏତିକି କହିପାରିବି ଗୋଟେ ଅନେଷ୍ଟ ଚେଷ୍ଟା ଆଣ୍ଡ ପ୍ରୟାସ କରିଛୁ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇ କରିଛୁ ଆଜିକାଲି ଆପଣ ଦେଖିବେ କି ଲୋକମାନେ ଅରିଜିନାଲ୍ କଣ୍ଟେଣ୍ଟ ପସନ୍ଦ କରୁଛନ୍ତି ଆଉ କପି ଫିଲ୍ ସିନେମା ଚାଲିବନି ଦ୍ୟାଟ୍ସ ଅ ଭେରି ଫ୍ରାଙ୍କ ଥିଙ୍ଗ ତ ସେଇ ରେସ୍ପେକ୍ଟରେ ଆମେ ସେଇଥିପାଇଁ ଗୋଟେ ଅରିଜିନାଲ୍ ଫିଲ୍ମ ଅରିଜିନାଲ୍ କନସେପ୍ଟ ନେଇ କରୁଛୁ ଅପୁ କାନୁନ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ମୋ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ରିତିଶା ଅଲ୍ ଦ ୱେ ଫ୍ରମ୍ କୋଲକାତା ଇନ୍ ଫିଲ୍ମ ଇଣ୍ଡଷ୍ଟ୍ରି କାଷ୍ଟ ହେଇଛନ୍ତି ଆଣ୍ଡ ସୁବୁଦ୍ଧି ଭାଇଙ୍କ ପ୍ରଡ଼କ୍ସନ୍ ସୋ ଲୁକିଂ ଫର୍ୱାର୍ଡ ଟୁ ଦିସ୍ ଫିଲ୍ମ ଆଣ୍ଡ ଆଶା କରୁଛି କି ସିନେମା ଯେହେତୁ ଗୋଟେ ଗୋଟେ ଭିନ୍ନ ପ୍ରକାର କାହାଣୀ ଆଣ୍ଡ ଗୋଟେ ଅନେଷ୍ଟ ପ୍ରୟାସ ତ ଯେବେ ବି ଆସିବ ଲୋକମାନେ ଦେଖିଲେ ନିଶ୍ଚୟ ଲୋକମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ ମୋ ପଛରେ ଝିଅଙ୍କର ଆଗ ପଛ ଲାଇନ୍ ଏମିତି ସବୁବେଳେ ଲାଗି ରହିଥାଏ ୱେଲ୍ ଟୁ ବି ଭେରି ଫ୍ରାଙ୍କ ମୁନି ପାଇଁ ମୁଁ କମ୍ପ୍ରମାଇଜ୍ କରିବାକୁ ରେଡି ଅଛି ତମ ଫାଇନାଲ୍ ଡିସିସନ୍ କ'ଣ କୁହ ଆଇ ଗେସ୍ ଲେଡିଜ୍ ଫର୍ଷ୍ଟ ୟେସ୍ ଏଇ ଇନ୍ଭିଟେସନ୍ କାର୍ଡ ଦେବା ପାଇଁ ଆସିଥିଲି ମୋ ମାମା ବାପାଙ୍କ ବାହାଘର ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ମୋ ମାମା ବାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ ବହୁତ ଖୁସି ବିକଜ୍ ତିନି ବର୍ଷର ପରିଶ୍ରମ ଆଜ୍ଞା ଗୋଟେ ଗୋଟେ ଦିନ ଦୁଇ ଦିନର ନୁହଁ ତିନି ବର୍ଷର ପରିଶ୍ରମ ଏଣ୍ଟାୟାର ୟୁନିଟ୍କୁ ନେଇକି କୋଭିଡ୍ ଟାଇମ୍ରେ ଏତେ ବଡ଼ ସିନେମା ଓରିଜିନାଲ୍ ସିନେମାକୁ ସାରିବା ଆମେ ବହୁତ ପ୍ରାଉଡ଼ ଆମେ ସେଇଠି ହିଁ ସଂଘର୍ଷ ଜିତିଗଲୁ ବୋଲି ଆମେ ଭାବୁ ତ ଆଜି ସେ ସଂଘର୍ଷର ପ୍ରଥମ ଷ୍ଟେଜ୍କୁ ଆସିଲୁ ଆମେ ଟ୍ରେଲର୍ଟା ଦେଖିବାକୁ ଆସିଛୁ ତ ଆପଣମାନେ ଆମେ ଆସିବା ଦିଅନ୍ତୁ ଆପଣମାନଙ୍କ ଜରିଆରେ ଜନତାକୁ ଟିକେ ଜଣାନ୍ତୁ ତ ଜନତା ପାଖକୁ ଯାଉ ଯେମିତି ଦେଖନ୍ତୁ ଲୋକ ଦେଖନ୍ତୁ ଲୋକଙ୍କ ଆପ୍ରିସିଏସନ୍ ଆସିଲେ ଆମକୁ ଭଲ ଲାଗିବ ଆଣ୍ଡ ଆମେ ବହୁତ ଖୁସି କି ଆଜି ଆମେ ଟ୍ରେଲର୍ ଆଣ୍ଡ ପୋଷ୍ଟର୍ ଲଞ୍ଚ କରୁଛୁ ଆମେ ଜାନୁଆରୀ ମାସରେ ଆମେ ରିଲିଜ୍କୁ ଆସିବୁ ଦେଖନ୍ତୁ ମାମା ୱେଡ୍ସ ପାପା ଯେଉଁ ୱେଡ୍ସଟା ତ ଏଇଥିରେ ଜଣାପଡ଼ୁଛି କି ନାଁ ହିସାବରୁ କି ମାମା ପାପାଙ୍କ ବାହାଘର ମାମା ପାପା କାଇଁ ଲେଖା ହେଇଛି ଗୋଟେ ଛୁଆଟା ତ ବାହାଘର କରୁଥିବ ଆଉ ଫାର୍ଷ୍ଟ ଟାଇମ୍ କେବେ ଆପଣ ଶୁଣିଛନ୍ତି କି ମାମା ପାପାଙ୍କ ବାହାଘର କରୁଛି ଗୋଟେ ଛୁଆଟେ ନାଇଁ ନା ମୁଁ ଜାଣିଛି ତ ସେଇଥିପାଇଁ ଏଇ ତଡ଼କା ମୁଭିଟିକୁ ଦେଖିବାକୁ ଯିବେ ଆଜ୍ଞା ସେମିତିରେ ମୁଁ ବି ଭଲ ଏଫର୍ଟ ଦେଇଛି ତାପରେ ପୁରା ଟିମ୍ ବି ଭଲରେ ୱାର୍କ କରିଛି ପୁଣି କ୍ରିଷ୍ଣା ଅଙ୍କଲ୍ ସେଇତ ବି ଭଲସେ ମାନେ ଲାଷ୍ଟକୁ ସେ ଟାଇଟଲ୍ ସଙ୍ଗରେ ଅଛନ୍ତି ତ ବହୁତ ହି ହଟକେ ବାଲା ମୁଭି ଏଇଟା ଆଉ ପ୍ୟାଣ୍ଡେମିକ୍ରେ ସୁଟିଂ ହେଇଛି ତ ବହୁତ ମେହନତରେ ଏଇ ମୁଭିଟା ସରିଛି ତ ପ୍ଲିଜ୍ ଆମ ମେହନତକୁ ସକ୍ସେସଫୁଲ୍ କରିବେ